আং বাসকটি ভাইরাল যাওনি ভাইরাল যাও বাসকটি ভাইরাল যাও ଆଜିକାର ସବୁଠୁ ବଡ ତାଜା ଖବର ସ୍ତ୍ରୀ ଧାର କରୁ କରୁ ପନିକି ଛାଣିଦେଲେ ତାକୁ ସ୍ୱାମୀକୁ ନୁନିକି ଏକା ବେଳେ ମୁড়ିକି ମାରି ଦେଇଥିଲେ ଯାହା ଯେତିକି ମୋହନ ମାଝି ଅଛି କି ସେଟା ଟିକେ ଲୁଣ ଲଙ୍କା ପକାଇ ଦେଇଥିଲେ ଏବଂ କହିଥିଲେ LIC ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି ଏବଂ ଘଟଣା ଜାଗାରେ ନରେନ୍ଦ୍ର ମୋଦି ଆସି ପହଞ୍ଚି ସେ କଟା ହୋଇଥିବା ନୁନିକୁ ଧରିକି ଫୁଙ୍କି ଦଉଥିଲେ ବାପୁକୁ ପଚାରି ବୁଝିଯିବା ସେଇ ଛାଡା ମାତିଆ ବ୍ୟକ୍ତି କଣ ହୋଇଥିଲା ସେଦିନ ସେଦିନ କଣ ହେଇଥିଲା ସେଦିନ ମୋ ସ୍ତ୍ରୀ ତାର ପଣକି ଧାର କରୁଥିଲା ମୁଁ କହିନି ତୁ ସେ ପଣକି ଧାର କରୁଛୁ ସେଟା କଦଳୀ ବି କଟିବ ସେ ଛୁଆଟା ତାର ବିଷ ବୁଝିଲା ଆଇଲା କା ମୋ ନୁନିଟାକୁ ଧରିକି ତାକା ଝୁଣି ପଡିଲା ସେଇଟା କା ମୁড়ିକି ମାରି ନା ଆପଣ କଣ କରିବେ ଆଉ କଣ କରିବି ଦୋକାନ ଯାଇକି ସେକୁ ଜାଣିକି ଚୁଡ଼ିଦେବି ଆଉ ଆଚ୍ଛା ଆପଣଙ୍କ ସ୍ତ୍ରୀ କେମିତି କାଟିଲେ ଆପଣଙ୍କର ଦେଖିବ ନା ଦେଖିବ ନା ଦେଖିବ ନା